ହାଇ ଫ୍ରେଣ୍ଡସ୍, ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଭିୟୁ ଆମେ ଆଜି କୁଆଡ଼େ ଚାଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବେ କୁଆଡ଼େ ବାହାରିଲୁ। ପୁରା ଫଗି ଫଗି ହେଇଯାଇଛୁ, ପୁରା କୁହୁଡ଼ିର। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ହେଲାନି। ତ ଆପଣମାନଙ୍କ ସହିତ ଆଜି ସେୟାର କରୁଛୁ ଆମେ କୁଆଡ଼େ ବାହାରିଲୁ। ସମସ୍ତେ ରେଡ଼ି ହେଇଗଲୁ, ବସିଗଲେଣି ସମସ୍ତେ। ଭାଇ ମୁନମୁନ ମୁନମୁନ ତ ବ୍ଲାଙ୍କେଟ୍ ଧରିକି ବସିଲାଣି, ତମେ ବସିବି। କୁଆଡ଼େ ଯିବା ଆଜି ଦେଖିବ। ଖୁସି ଲାଗୁଛି, ଗୋଟେ ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। ତମେମାନେ ପୁରା ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଟିକେ ଟିକେ ଆପଣଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓ ଦେଖିବେ କେମିତି ଲାଗିଲା କହିବେ। ତ ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଲା, କେଉଁଠି ଯାଉଛୁ ପୁରା ଦେଖିବେ। ଫିର ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିବେ ମୁଁ କେଉଁଠି କେଉଁଠିକି ଯାଇଥିଲି। ଆକ୍ଚୁଆଲି ଚାରିଟାରୁ ଯିବା କଥା, ସମସ୍ତେ ବାହାରିକି ଉଠୁ ଉଠୁ ଏତିକି ସମୟ ହେଇଗଲାଣି, 6:10 ହେଇଗଲାଣି, କିଛି ନାହିଁ ହେଇଯାଏ। ଗହଳି ମାରିଥିଲେ ସମସ୍ତେ ବାହାରକୁ ଖୋଲ ଅଛୁ ମାନେ ରେଢ଼ା ଖୋଲ ଦେଇକି ପହଞ୍ଚି ଗଲୁଣି। ଅଲରେଡି 90 କିଲୋମିଟର ପାଖାପାଖି ପରେ ହେଲାଣି। ଟିକେ ବ୍ରେକ୍ ନବୁ, ଏବେ ଟିଫିନ୍ ଖାଇବୁ। ରହ ବାବା ରହ, ଖୋଲରେ ସମୋସା ବରା ଆଉ ଆଳୁଚପ ଏଇଟା ମମିର। ଆଉ ଖାଇବୁ ହେଲେ ଟିକେ ଭୋକ ଲାଗିଲାଣି ଜୋରସେ, ବାନ୍ତି ମୁନମୁନ ର ତ ବସୁ ବସୁ ବାନ୍ତି ଷ୍ଟାର୍ଟ ହେଲାଣି। ରହ ଖୋଲୁଛି, ଚାଲନ୍ତୁ ଏବେ ଟିକେ ଖାଇନବା। ମାନେ ଷ୍ଟାର୍ଟିଂରେ ମୁହଁଟା ବୁଲେଇ ଦେଲାଣି ଏ ତମ ସିଙ୍ଗଡ଼ାର ଯାଇ ତମ ସାର ଖୋଳପା ତୋରା ଟିକେ ଖଟା ଖଟା ଇଚ୍ଛା ହଉଥିଲା ଖାଇବା। କେମିତି ଲାଗିଲା ଖାଇବା ସବୁ କୁହ, ଆମ ଟିଫିନ ଚଳନି ଏତେ ବି ଖରାପ ନୁହେଁ, ଭଲ ଚଳିଲା। ହେଲେ ମୁଁ ତ ମୁନମୁନ ବେଶୀ ଖାଇପାରିଲୁ ନା, ସମସ୍ତେ ଖାଇଲେ। ଗୋଟେ ସ୍ପାଇସ୍ ଅଫ୍ ଆଣିଛି, ଏଇଟା ପିଇବି ଟିକେ ମସଲା ବାଲା, ମତେ ଏଇଟା ଭଲ ଲାଗିଲା, ପିଇକି ଚାଲିଲୁ। ରେଢ଼ାଖୋଲ ଲୋକମାନଙ୍କର ବି ଟିକେ ଟିକେ ସମ୍ବଲପୁରିଆ ଲାଙ୍ଗୁଏଜ ଥାଏ, ମାନେ କୁହନ୍ତୁ କାଣା କରବା କାଣା ଯାଛ
ଚାଲିଛି ଗାଡି ଆମର ମୁନମୁନ ଖାଲି ବାଟରେ ବାନ୍ତି କରି କରି ଚାଲିଛି ଏବେ ତାକୁ ଧୋଇ ଧୁଆକି କେତେ ଆଉ କେତେ କିଲୋମିଟର ଦେଢ ଘଣ୍ଟା ଦୁଇ ଘଣ୍ଟା ହେଲେ ବାଜିଲାଣି ସାଢେ ନଅ ନଅଟା ଚାଳିଶ ହେଲାଣି ଆହୁରି ଅଛି ବାବା ଆପା କ୍ୟା ହୁଆ କ୍ୟା ହୁଆ ଉଲ୍ଟି ହୁଆ ମୁନମୁନ କାଲି ବାନ୍ତି କରିଦେଉଛି ଖାଇଥିଲା ବଢିଆ ବ୍ରେକଫାଷ୍ଟ ଟିକେ ଟିଫିନ କରିଥିଲା ସବୁ ବାନ୍ତି କରିଦେଲା ହେଲେ ଚାଲିଛି ସବୁ ଏ ତଳ ଫଳ ସବୁ କରିଦେଲା ସବୁ ପେପର ଦେଇକି ରଖା ହେଇଛି ସମ୍ବଲପୁର ରୋଡ ଏତେ ଛୋଟ ଛୋଟ ପୁରା କୁନି କୁନି ରୋଡ ମୁଁ ଭାବିଛି ପୁରା ବହୁତ ବଡ ବଡ ରୋଡ ହେଇଥିବ ଆଉ ଉମା ଟେମ୍ପଲ 19 କିଲୋମିଟର ଆମେ ଆସିକି ପହଞ୍ଚିଗଲୁ ମାନେଶ୍ୱର ସମ୍ବଲପୁର ଏଠି ସବୁ ଲେଖା ହେଇଛି ଏଇ ଜାଗାଟା ବୋଟରେ ହିଁ ଅଛି ସବୁ ଫରେଷ୍ଟ ଗେଟ୍ଟା ଏଠି ପେ କରାଗଲା କେତେ ନେଲା 25 ଯିବା ଆସିବା ଯିବା ଆସିବା ଜଙ୍ଗଲ ଜଙ୍ଗଲ ଭିତରେ କାହିଁ କୁହ ନ ଆ ଯାଅ ଟେମ୍ପଲ ଦେଖେଙ୍ଗେ ହର ହର ମହାଦେବ ଆସ ବର୍ତ୍ତମାନ ଆମେ ହୁମା ଟେମ୍ପଲ ହେଇଗଲୁ ହୁମା ଟେମ୍ପଲ ହୁମା ହୁମା ଆମ କୁନୁ ଚାଲି ଚାଲି ଯାଉଛି କୁନୁ ଲୋ ହୁମାର ପ୍ରବେଶ ପଥ ବର୍ତ୍ତମାନ ଆମେ ଉମା ଭିତରକୁ ପ୍ରବେଶ କଲୁ ଉମା ଟେମ୍ପଲ ଭିତର ଦେଖନ୍ତୁ ଦେଖନ୍ତୁ ହୁନା ଭୁବନେଶ୍ୱରୀ ମନ୍ଦିର ଉମା ଟେମ୍ପଲ ସବୁ ମନ୍ଦିର ସବୁ ବଙ୍କା ଉମା ମନ୍ଦିର ଭିତରେ ବହୁତ ବଡ଼ ଗୋଟେ ଘଣ୍ଟ ଲାଗିଛି ଠାକୁରଙ୍କର ଉମା ମନ୍ଦିର ଭିତର ଦେଖନ୍ତୁ ଆମେ ଭୋଗ କିଣିବା ପାଇଁ ଯାଉଛୁ ମାଉସୀ ଭୋଗ ଗୋଟେ ଦେବେ ଠାକୁରଙ୍କ ପାଇଁ ଭୋଗ କିଣା ହେଲା
ମନ୍ଦିରର ଚାରିପାର୍ଶ୍ୱରେ ଅଛି। ଇଏ ଭଣ୍ଡାର ଗୃହ, ଇଏ ମାଆ ଭୈରବୀ ମନ୍ଦିର, ଦେଖନ୍ତୁ ମାଁ ଭୈରବୀଙ୍କର ମନ୍ଦିର, ମାଁ ଭୈରବୀ ଏଇଠି ଅଛନ୍ତି। ଦେଖିଲେ କେତେ ସୁନ୍ଦର ନଜାରା, ସେଇଟା ହେଉଛନ୍ତି ଆମର କାଳିକା ବିଗ୍ରହ, ହନୁମାନ ବିଗ୍ରହ ଯାଇଛନ୍ତି ହଜବାଣ୍ଡ ହରିକା ଭିତରେ ପୂଜା କରିବେ। ମୁଁ ବାହାରେ ଟିକେ ଦେଖାଇ ଦେଉଥିଲି ସବୁ ଭ୍ୟୁ, ତ ଆସନ୍ତୁ ଆଉ ସମସ୍ତେ ଟିକେ, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ ମନ୍ଦିର, ମୁଁ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି। ଚାହିଁଲେ ବି ଯେଉଁମାନେ ନିଜର ପର୍ସନାଲ୍ ଗାଡ଼ି ହେଉ କି ଭଡ଼ା ହେଉ ବି ଆସିପାରିବେ। ତ ଆସନ୍ତୁ ଦେଖିବା ଏବେ ମହାଦେବଙ୍କ ମନ୍ଦିର ପୁରା ବଙ୍କା ହେଇକି ବଙ୍କା ଅଛି। ଆ ଭିତରେ ବହୁତ କିଛି ରହସ୍ୟ ଅଛି, ସେଇ ଯେଉଁ ତ ସବୁବେଳେ ଗାଈ ଆସିକି ଯେଉଁଠି ଯେଉଁଠି ଯାହା ଥାଏ ସେଇଠି ହିଁ ମହାଦେବ ହିଁ ଆବିର୍ଭାବ ହୋଇଥାନ୍ତି ପ୍ରଭୁ। ଦେଖନ୍ତୁ ତା ଭିତରେ ଚାହିଁଲେ ବି ଯେଉଁମାନେ ୟୁଟ୍ୟୁବ୍ରୁ ତା ବିଷୟରେ ଦେଖିପାରିବେ, ଜାଣିପାରିବେ, ବହୁତ ତା ବିଷୟରେ ଷ୍ଟୋରି ଅଛି କହୁଛନ୍ତି ବହୁତ ଲୋକ। ତ ଦେଖନ୍ତୁ ବଙ୍କା ହେଇକି ମନ୍ଦିର ରହିଛି, ତ କହି ଭିଡ଼ିଓରେ କ୍ୟାପ୍ଚର୍ କରିବା, ରିଅଲରେ ପୁରା ବଙ୍କା ଅଛି। ତ ମୁଁ ଚାଲନ୍ତୁ ଟିକେ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ମମି ହରିକା ସମସ୍ତେ ପୂଜା କରିକି ଆସନ୍ତୁ, ଏଇଠି ଦେଖନ୍ତୁ ପୁରା ବଙ୍କା ହେଇକି ଅଛି। ହର ହର ମହାଦେବ। ଆସନ୍ତୁ ଆଉ ପରେ ମୁଁ ଦେଖାଇବି ଆପଣମାନଙ୍କୁ ସବୁ। ଏଇଠି ମନ୍ଦିରରୁ ସାଇଡ଼ରେ ଅଛି, ଏଇଠି ଯିବା ଚାଲ ମହାନନ୍ଦ ନଦୀକୁ, ନଦୀ ଦେଖିବା ଏଇଠି ମାଛ ମାନେ ଅଛନ୍ତି। ବାପା ମୁନମୁ ଆଗରେ ଗଲେଣି ଫେରି, ସାଇଡ୍ ସାଇଡ୍ରେ ବଢ଼ିଆ ବଢ଼ିଆ ଦୋକାନ ଅଛି ସବୁ ଟଏସ୍ ଦୋକାନ। ଦେଖନ୍ତୁ ମହାନଦୀ, ମଛଲି ଖାନା ଲେଖି ଦେବେ ये क्या करेंगे बेटा, ये कोधरे बनाई जी, बेटा सूजी मैदा, सूजी मैदा गिर गया रे, गिर गया, लेके आ जा बेटा लेके आ, इधर दो, ये मछली का है दो इधर, चलो चलो ये धरो जाने देखेबी ना, मु कहबी फिर उनको पर खाना नहीं जल खाना नहीं तो हुआ नहीं ତଳକୁ ଦେଖି ଚାଲ ଦେଖନ୍ତୁ ଦେଖ ଉହାଁ ପେ କିତନା ସାରେ ଫିସ୍ ଦେଖନ୍ତୁ ମାଛ ମୁଁ ଦିଆ ହଉଛି ଖାଇବା, ଏଟା ସୂର୍ଯ୍ୟ ଅଟାରେ ଯୋଉ ଆଣିଥିଲୁ ତ ମିଳୁଛି ବୋଲି ଭାଇ ଯାଇଛି ପାଖକୁ ଦବା ବୋଲି ପଳେଇଛି ବିତଳକୁ ଡିଙ୍ଗା ମାଛ। ଦେଖନ୍ତୁ ସମସ୍ତଙ୍କୁ ସେୟାର କରୁଛି, ଦେଖିନୁ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ପୁରା ନିୟରରୁ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତାର ଗୋଟେ ଭିଡ଼ିଓ କର, ଲୋ
पापा दे रहा है पिंकू जाई जोले माछा डरी पड़े बोटिंग करिया काठ डंगा हुनमन तुम भाई लाइफ जैकेट पकड़ ली डुबक डुबक करिया डुबक डुबक चलो देख बोट बोटिंग बंका मंदिर देखी उमा मंदिर से आसिले ये नदी रु टे जस्ट से आमर जो माछ जोड़े देखा से टे जस्ट आसो ये आसो ये ऊपर अच्छा महादेव मु तो ऊपर को जापारूनी मम्मी हरिया भाई हरिका समस्ते आसते सब जाऊँ लोक अन्य लोक मैंने सब जाऊँ चल ची तार हाय बाय से भी भिड फिड फटो फटो कर सब पथर पत्र सब बुड़ी जीव ना आम आस चल समस्त फटो फटो उठा चल दिजन उठाई दिपटे ठिया है जन पलैला पहाड़ उपरको उठेगा मुझे उठे देखते पूरा पथर पथर आम महानदी महानदी सब जो पा फा आसे सब बुड़ी जाए तो देखे ली तो माछ माछ ठाकुर माछ भी कहीं नहांदेन माछ भी कौटे जाते से प्रभु ये ठीक है फटो फटो सब चल बा बहुत बढ़िया जगह देखते के बढ़िया जगह बढ़िया लगुच माँ टे देखे दूसरी फ्रंट कैमेर बढ़िया पवन हो पहाड़ उपर रही पवन तो बढ़िया बहुत फटो फटो बहुत भिड करीडियो से सर्टकट कर ट्राए करुच्छे आसतु बुलतु देख बढ़िया बोट्रे बस लु बोट्रे समस्त बस जी जा सब पी बस आम कूल लगला मुनमुन खाली डंगारे तल को पानी जाओगे देखो आसलू मंदिर आसिक घंटेश्वरी टेम्पल मो फोन पूरा चार्ज हो सर जाता गाड़ी आसिक चार्ज कर ओनली 20% ही आसी आस तो मैं संबलपुर मार्केट देखिए आसलू मुझे भी धनुपाली मार्केट देखे आसली फिर भी किसी भिड कर मोबाइल टोटाली चार्ज ना सब मोबाइल स्विच अफ करी कार बस अन् कली जस्ट अन् करके आम अन दौ जाऊ घंटेश्वर टेम्पल तो पहुँची आपण मैं देखे टेम्पल पार्किंग करके चल उपर को घंटेश्वर टेम्पल चढ़ की पार्किंग से आड़े पछपटे पार्किंग गाड़ी पछपटे रखा है चल घंटेश्वर टेम्पल उपर को चढ़ चढ़ चल पड़ो पहाड़ उपर अच्छे सैड छोट छोट दुकान बस जाऊँ टे देखा बेस तो देख ला बहुत लंबा हो जा फटो उठा खाली फटो सुट कर बढ़िया जगह कर
लो ना का है ओ अरे वाओ खसराडा से देखि दरा थै ऊपर को जीवा चढ़िया आगो ठीक बुल दे के पळे आसु जे नले पहाड़ चढ़ के हम ऊपर को आसलुनी पारी तो ऊपर को आसु परिया को तापरे जीवा पूजा करिया घंटी दिया को मते हस्बैंड किनिया पई पचार चंद रेट फेट पचारी के आसले पचारी के आसले हम जीवा बस अपन हम ठीक चोरी के खुद जी वाओ के सुंदर व्यू कैमरा फुल कैमरा मान उठ दे एंट्री ऊपर चढ़ला बेलू दे शह टा कैमरा विथ गाइड दीटा को देखते प्रबल खरा हो शीत दिन भी कौन करते जोर गरम लगुच चलिए जाऊ चुट्टी जो स्ट्रेटनिंग कर तो रास्तार एठिक आसमी छोट रास्तार मुझे जानी पार ना एक्चुअली मुझे कही पार ना कौन छोट रास्ता एपट कहले खाली जो मैंने बरगड़ पटु आसवे से मैंने यही रोड एमती रोड एमती रोड आसिक इपटे जी माँ को देखा बरगड़ पटु जो मैंने आसवे से मानी रास्ता टाइम माँ को देखा आगुरी जो रोड ही ना प्रथम यही रोड रे लोक आसुले चलिकीपटे ଏଇଟା ଗୋଟେ ପ୍ରୋଜେକ୍ଟ ଟାଇପ୍ର ହେଲା ପାଣିଟା ଏଇଠୁ ଛଡ଼ାଯାଏ ପାଣିଟା ଦେଖ ସେପଟେ ଯାଉଛି ଏଇଟା କ'ଣ ଏଇଟା କ'ଣ ଥିଲା ଏଇଟା ଏଇଟା ପାଣିଟା କେଉଁଠୁ ଆସୁଛି ବୁର୍ଲାରୁ କେନ ଆଡ଼େ ଯାଉଛ ନଦୀ କୁ ମିଶୁଛେ एपटे माँ घंटेश्वरी मंदिर को रास्ता देखु नो एंट्री प्रोवाइडेड फोटोग्राफी नॉट अलाउटेड बहुत दिन पर देखु एटा घंटेश्वरी मंदिर को रास्ता ଏମିତି କେନାଲ ଦେଖାଉଥିଲି ଏପଟୁ ଆସିକି ଆମେ ଏପଟ ରୋଡ଼ ହେଡ଼ୁ ଟିକେ ଖାଲି ଏମିତି ଡ୍ୟାମ୍ କେନାଲ ଏଇଟା ସେଇଟା ବୁଲା ବଟୁ ହେଲେ ପାଣି ଆସୁଛି ତ ଦେଖନ୍ତୁ ଏଇଟା ବୁଲା ପାଣି ଆସୁଛି ଆମେ ହେଲେ କେନାଲ ରୋଡ଼ରେ ରାସ୍ତାରେ ରାସ୍ତାରେ ଆମେ ଯାଉଛୁ ମାନେ ଛୋଟ ମାନେ ଏଇଟା ଲୁହାର ରାସ୍ତା ବନାଯିବ ବହୁତ ଷ୍ଟ୍ରଙ୍ଗ ଅଛି ସେତିକି ଷ୍ଟ୍ରଙ୍ଗ କାପାସିଟି ସେ ନେଇପାରୁଛୁ ବୋଲି ଯାଇପାରୁଛି ନହେଲେ ପାଣିକୁ ରୋକିବା ତାକୁ ଷ୍ଟ୍ରଙ୍ଗ ହେବା ପାଇଁ ତାକୁ ଦିଆଯାଇଛି ଲୁହାର ଇଏ ଚଢ଼ି ଆସିଲୁ ଚଢ଼ିକି ଆସିଲା ବେଳେ ଏଇଠି ଆମ ମାଆଙ୍କ ମନ୍ଦିର ଏଠି ଘଣ୍ଟେଶ୍ୱରୀ ଚାଲନ୍ତୁ ଭିତରକୁ ଯିବା ସେଠି କୁକୁଡ଼ା ଦେଖନ୍ତୁ ମାଆଙ୍କ ମନ୍ଦିର ଟିକେ ବୁଲିବା ଦେଖିକି ଝାଳ ନାଳ ହେଇଗଲାଣି ମଣିଷ ଦେଖୁଛନ୍ତି ମାଆଙ୍କ ପାଖରେ ଘଣ୍ଟି ବାନ୍ଧା ହବ ଭଲ ପାଇଁ ଯାହାର ଯେଉଁ ମନସ୍କାମନା କରିଥିବେ ସବୁ ବାନ୍ଧିବେ ସେ ଭଲ ପାଇଁ ଘରର ପରିବାର ପାଇଁ ବାନ୍ଧିଲେ ଭଲ ତାଙ୍କ ପାଖରେ ତା ଭିତରେ ତ ବହୁତ କିଛି ପୌରାଣିକ ଅଛି ଅର୍ଥ
चाहिले भी गूगल सर्च करके पढ़ी पारे देखी पारे कितने बढ़िया सुंदर नियारा मो बैकग्राउंड करके आपण मानको टिके टिके जहाजो देखे दो एटा लेखा जे मंदिर भितर फोटो उठा मना किंतु समस्त उठौछन आ फोटो न उठे रही हो जी सकौ ना सत कथा नि फोटो उठेबा की बेटा बेटा हाथ बाहर करो स्माइल आउतरे बजा हाथ तो पाऊनी तोर आउतरे बजा हला माँ घंटे से मतलब ना माँ कर उठन हेला देखो मंदिर बाहर दृश्य एट तो महानदी जामती ही दृश्य बहुत भल लगे पढ़ा जगह आसत बुलतु भी माँ को माँ को आम घंटी लगेदी भाई को आपण मैं भिड़िया कर दे भाई मैं आस बहुत हेल्प कर दूसरी एक्चुअली मोर टे भिडटा हो जाए मो मम्मी फोटो सुट चल चलते जी मुन्न पूरा बांटी कर दीजिए खाए निचे चलते जी गाड़ी पाख खाए गलु मानते होटेल खोजी खोजी मानने बहुत बाटर होटेल मिलती मानने कौन कह ते कष्ट चार्टा बजला पचास सब होटेल आस पहुँचले गोटे पापड़ खाए नान आउ चिकेन मगाई नान आउ चिकेन खाइब ये पापड़ भाज ये भोक पेट पा जड़ना बुलले तो यह आसला चिकेन एटा तड़का मुनमुन को बहुत जोर से भूख हाँ तुम यहाँ नीचे लेके आओगे नीचे खाओगे नान आ चिकेन समस्त आसीगला चलो खाया स्टार्ट करिया हला चॉकलेट यहाँ रख दिया मैंने देखो यहाँ पे हाँ तो खाया है देखी बाहर कौटे खाइलु बोले बाहर छु हीरा को जना नहीं चार्टा साढ़े चार्टा दस पंद्रह टाइम हो गला खोला थे ना फिर भी सेयार करी वीडियो देखे।